जा यात्रा भी पड़ा बहुत टका रोजगार करिबो। अरे बाबा एक्टिंग कर करबी मु जहा कहूची सत्य कहूची अनिल सती तमर बहुत विश्वास होनी ताले गोटे काम करो तमे गला गला शीघ्र गला शंखा सिंदूर नै आछो मते पिंधै देबो मु शंखा सिंदूर पिंधि साला परे तमे बुझि जिवो जे मु सब एक्टिंग करूची कि वास्तव ए भलो रे कोसे नाटक बंद करि तो बाटे आसु सीधा से बाटे पड़िचा कोडी जेबी मु और स्वामी पाखो गो जे मते शंखा सिंदूर भी पत्नी करिछि बड़ा पाखो शंखा सिंदूर ए देखो अच्छी महाधरे शंखा अच्छी ममतारे सिंदूर सात कलश आठ दिवस साक्षी रखी जो सब उपहार से माने मते देइथिले गोटाए मुहूर्त रे बड़ पूर्वक से सब मो पाखरु से माने छोड़ाई देले से मान को विचार रे सब अनर्थर मूल कारण होउची एई छुआ मापुंग पारिवारिक अदालत रे मो पाखरे मात्र दुईटी विकल्प थिला गोटाए होउची पाप संपर्कर सृष्टि हेतिबा ए छुआर हत्या आउ गोटे थिला छाड़पत्र दलिले सिग्नेचर करि दे सब दिन पई शासुगरु गोड़ काढी बाहरी आसीबा एबे तमे को मु ब्रह्मा माही मुकुर मु छुआटा को मारी दे पारथाते केवल सेति पई मो पुओ को धरी मो सब दिन पई से गोड़ काढी बाहरी आसी ए से माने निश्चय दया पान तो पई कोते तो पुको सहज रे छड़ते दे কিন্তু ମୋ ସ୍ତ୍ରୀ ଯଦି ସେମିତି ପାପ ସମ୍ପର୍କ ରଖି ଆଉ କାହା ଚୋକୁ ଗର୍ଭରେ ଧରିଥାନ୍ତା ପେଟ୍ରୋଲ ପକେଇ ମା ପୁଅ ଦି ଜଣଙ୍କୁ ମୁଁ ପୋଡ଼ି ମାରି ଦେଇଥାନ୍ତି। ଏପରି କଥା ତମେ କହିପାରୁଛ ଘର ଶ୍ୟାମ ତମେ ହଁ ମୁଁ ଘର ଶ୍ୟାମ ଗଣିଆ ଏ ଘଣିଆର ଘର ନାହିଁ ନିଜର କେହି ନାହିଁ ଆଶାପତି ମୋ ଜୀବନ ସାଥୀ ଭଲରେ କହୁଛି ନା ମୁଁ ଯିବିନି ମୁଁ ତ ଏଠିକି ଆସିଛି ପ୍ରାୟଶ୍ଚିତ କରିବାକୁ ପ୍ରାୟଶ୍ଚିତ ହଁ ଏଇଟା କ'ଣ ଗଙ୍ଗା ନଦୀ ନା ମୁକ୍ତି ମଣ୍ଡପ ପ୍ରାୟଶ୍ଚିତ କରିବାକୁ ଚାଲି ଆସିଛୁ ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଛି କ'ଣ ଅଛି ମୋର ସବୁ ସମସ୍ୟାର ସମାଧାନ ଅଛି ହରେଇ ଦେଇଥିବା ଶଙ୍ଖା ସିନ୍ଦୁର ଅଛି ମୋ ପୁଅର ପିତୃ ପରିଚୟ ଅଛି ଏଇଟା ତ ହେଉଛି ମୋ ପାଇଁ ଶ୍ରେଷ୍ଠ ଧାମ ଏଠିକି ନ ଆସି ମୋ ମୁକ୍ତି ମଣ୍ଡପ ଯାଇଥାନ୍ତି କାହିଁକି ଏ ଧନିଆ ଏତେ ବୋକା ନୁହଁତେ ଟୋକିନିଆ କଥାରେ ଭାବ ପ୍ରବଣ ହୋଇ ତତେ ସବୁ ଦେଇ କଥା ଶୁଣ ନା ଅଛି ଆଉ ମୋ ପାଖରେ ତତେ ଦବା ପାଇଁ ଶଙ୍ଖା ସିନ୍ଦୁର ନା ଅଛି ତୋ ପୁଅ ପାଇଁ ବାପର ପରିଚୟ ଶୂନ୍ୟ ମହାଶୂନ୍ୟ ଏ ଘନିଆ ଦିନ ରାତିରେ ମୋ ସାଙ୍ଗରେ କରିଥିବା ଦେହର ସମ୍ପର୍କକୁ ତମେ କ'ଣ ଅସ୍ୱୀକାର କରୁଛ କୋଉଠି ଭଲ ପାଇବାକୁ ଅସ୍ୱୀକାର କରାଯାଏ ପ୍ରେମକୁ ତଣ୍ଟି ଚିପି ହତ୍ୟା କରାଯାଏ ଦେହର ସମ୍ପର୍କକୁ ପଚାରିକି ତାହେଲେ ତମ ଲେଖାରେ ମୁଁ କ'ଣ ଗୋଟେ ଚରିତ୍ରହୀନା ସ୍ୱାମୀ ଖାଇ ଯୋଉ ସ୍ତ୍ରୀ ପରପୁରୁଷର ଛୁଆକୁ ଗର୍ଭରେ ଧରେ ସେ ଖାଲି ଚରିତ୍ରହୀନା ନୁହଁ ବେଶ୍ୟା ଏତେ ସ୍ୱାର୍ଥପର ହେଇ ଏତେ ନିର୍ଦ୍ଦୟୀ ହେଇ ଏମିତି କଥା କୁହନି ମତେ ସହିପାରିବିନି ମୁଁ ସତ କହୁଛି ମରିଯିବି ମରୁନୁ ମତେ କ'ଣ ଧମକଉଛୁ ଯାହା ମରିଯା କିଏ ମନା କରୁଛି ମୁଁ ମରିଯିବାରେ ତମର ଯଦି ଏତେ ଖୁସି ତାହେଲେ 21ରେ ତୁମେ ମୋ ଘରକୁ ଯାଇଥିଲ କାହିଁକି ତମ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମତେ ବାଧ୍ୟ କରୁଥିଲ କାହିଁକି ଏଇଟା ମୋର ପାଗଳ ହୋଇଥିଲା ସେତେବେଳେ ମୁଁ ବୁଝିନଥିଲି ତୁ ଆଉ କାହା ସ୍ତ୍ରୀ ବିଶ୍ୱାସ କର ତୋ ଗୁଣା ତୋ କଟୁକ୍ତି ତୋ ଆକ୍ଷେପର ପ୍ରତ୍ୟେକଟି ଶବ୍ଦ ମତେ ଏମିତି ଲଜ୍ଜିତ ଅପମାନିତ କରିଦେଲେ ମୋ ଭଲ ପାଇବାକୁ ମୁଁ ପୋଡ଼ି ଜାଳି ପାଉଁଶ କରିଥିଲି ପ୍ରେମ ନାହିଁ କି ଭଲ ପାଇବା ନାହିଁ ଯା ପଳା ଯା କୁଆଡ଼େ ପଳେଇ ଯିବି ମୁଁ କୁଆଡ଼େ ପଳେଇ ଯିବି ତମେ ତ ହଉଛ ମୋର ସେଇ ତୀର୍ଥ ଯୋଉ ତୀର୍ଥରେ ପାଦ ଦେଇ ମୋର ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବାକୁ ଆସିଛି ତମେ ତ ହଉଛ ମୋର ସେଇ ଈଶ୍ୱର ଯେ ରକ୍ଷାକର୍ତ୍ତା ତ୍ରାଣକର୍ତ୍ତା ଏଇ ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ବିଦ୍ୟମାନ ନବୀନ ନିରୋଗ ପ୍ରଭୁ ଘନଶ୍ୟାମ ଅନ୍ତର୍ଯ୍ୟାମୀ କଳା ବାଳିକ ସେଇଥିପାଇଁ ମୁଁ ଦୁଇ ହାତ ଯୋଡ଼ି ତୁମ
पाद तले मु मो निजकु समर्पी दउछि प्रभु मोर सब अपराध को क्षमा करी तम चरण रे मते टिके आश्रय दियो एतिकी गुहारी करछि प्रभु मते देखि दबे ना एकदम एकुटिया बंचिଛି ମଣିଷ ବଳ କରୁଛି ଖାଉଛି ପିଉଛି ବସୁଛି ଯାହା ବଳୁଛି ବାଣ୍ଟି ଦଉଛି ପ୍ରେମ ଭଲ ପାଇବା ମଣିଷ ପାଖରେ ସବୁ ପାଏ ଜନ୍ମ ହାତ ପାଖରେ ନୁହେଁ ଆମେ ପଳାଟ ସତରେ ପ୍ରଭୁ ଏଠୁ ନିରାଶ ହେଇ ଫେରିଯିବି ଆଶା କୋଉଠି ଅଛି ଆଉ ଖୋଜୁଛୁ କୋଉଠି ଅଛି ଆଶା ଆଉ ପ୍ରତାରଣାର ବଦଳ ପ୍ରତାରଣା ମୋ ପାଇଁ ରାତି ସରିଛି ସାଥୀ ବି ମରିଛି ଆଉ କେବେ ମୁଁ ତତେ କହିବାକୁ ବାଧ୍ୟ କରିବିନି ରହିଯାରେ ସାଥୀ ରାତିକ ପାଇଁ ଠିକ ଅଛି ଚାଲିଯିବି ମୁଁ ଆଉ କେବେ ବି କୌଣସି ଦିନ ଏଠିକି ଆସିବିନି ଏଇଠୁ ବୁଝିଗଲି ନିଷ୍ଠୁର ଭାଗ୍ୟ ବିଧାତା ଯେତେବେଳେ ସାରା ଜୀବନ ମୋ କପାଳରେ ଦୁଃଖ ଆଉ ଯନ୍ତ୍ରଣା ଲେଖି ଦେଇଛନ୍ତି ଯୋଉଟା କେବେ ଲିଭିବାର ନାହିଁ ଭଲ ଭାବରେ ବୁଝିଗଲି ଯାଉଛି ଯାଉଛି କାହିଁକି କଣ ପାଇଁ ଯାର ତ ସନ୍ତାନ ତାର ମୁଁ ତଣ୍ଟି ଚିପି ଏବେ ମାରିଦେବି ତମେ ମାରନି ତମକୁ ସେଭଳି କାର୍ଯ୍ୟ କରିବା ପାଇଁ ମୁଁ ଦେଇପାରିବିନି ମୋ ପୁଅ ଯାର ଜନ୍ମ ତା ବାପା ଅଛନ୍ତି ସେଇଥିପାଇଁ ତ ସିଏ ମରିବ ତା ମରିଲେ ତା ବାପାକୁ ଅପେକ୍ଷା କରି ତୁ ମନରେ ଆଶା ବାନ୍ଧି ପୁଣି ମନେ ମନେ କହିବୁ ଯେ ରହିଯାରେ ସାଥୀ ରାତିକ ମୋ କଥା ଶୁଣ Right.